ନମସ୍କାର ଫ୍ରେଣ୍ଡସ୍, ଏହି 5 ଲକ୍ଷ ହିତାଧିକାରୀଙ୍କୁ ମିଳିବନି ସୁଭଦ୍ରା ଟଙ୍କା। ହଁ ଆଜ୍ଞା, ସରକାରଙ୍କ ତରଫରୁ ଆସିଲା ବଡ଼ ଅପଡେଟ୍। ଯେଉଁ 5 ଲକ୍ଷ ହିତାଧିକାରୀଙ୍କର ଏପର୍ଯ୍ୟନ୍ତ ଡିବିଟି ଅପଡେଟ୍ ହେଇନାହିଁ, ସେମାନଙ୍କୁ ମିଳିବନି ସୁଭଦ୍ରା ଟଙ୍କା। ତ ଆପଣଙ୍କୁ କହି ରଖିବି ଯେ ଆପ୍ଲାଏ କରିଥିବା ହିତାଧିକାରୀଙ୍କ ମଧ୍ୟରୁ 5 ଲକ୍ଷ ହିତାଧିକାରୀଙ୍କର ଏପର୍ଯ୍ୟନ୍ତ ଡିବିଟି ଷ୍ଟାଟସ୍ ଅପଡେଟ୍ ହେଇନାହିଁ, ତ ସେମାନଙ୍କୁ ଏ କିସ୍ତିରେ ସୁଭଦ୍ରା ଟଙ୍କା ମିଳିବ ନାହିଁ। ତ ଏ ବିଷୟରେ ବହୁତ ବଡ଼ ମନ୍ତବ୍ୟ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ। ତ ସେ କହିଛନ୍ତି କି ମୋଟ ଉପରେ 5 ଲକ୍ଷ ହିତାଧିକାରୀଙ୍କର ଏପର୍ଯ୍ୟନ୍ତ ଡିବିଟି ସମ୍ବନ୍ଧୀୟ ସମସ୍ୟା ରହିଛି। ସରକାରଙ୍କ କହିବା ଅନୁସାରେ କେହି ଜଣେ ବି ହିତାଧିକାରୀ ସୁଭଦ୍ରା ଟଙ୍କାରୁ ବଞ୍ଚିତ ହେବେ ନାହିଁ। ତ ଏହି 5 ଲକ୍ଷ ହିତାଧିକାରୀ କ'ଣ କରିବେ, ସେ ବିଷୟରେ ମଧ୍ୟ ସରକାର ସମ୍ପୂର୍ଣ୍ଣ ରୂପରେ ତଥ୍ୟ ପ୍ରଦାନ କରିଛନ୍ତି। ତ ଏ 5 ଲକ୍ଷ ହିତାଧିକାରୀଙ୍କ ପାଖରେ ଏବେ ବି ସମୟ ଅଛି, ସେମାନେ ଡିବିଟି ଅପଡେଟ୍ କରାଇ ନିଅନ୍ତୁ। ଆପଣ ଜାଣିବାକୁ ଚାହୁଁଛନ୍ତି କି ଆପଣଙ୍କର ଲିଷ୍ଟରେ ନାଁ ଅଛି କି ନାହିଁ, ତ ସେ ସମ୍ବନ୍ଧୀୟ ପୁରା ଭିଡ଼ିଓ ଆମ ଚ୍ୟାନେଲରେ ଅଛି, ଯାଇ ତାକୁ ଦେଖିପାରିବେ। ଯଦି ଆପଣ ରିଜେକ୍ଟ ଲିଷ୍ଟ ବି ଚେକ୍ କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଭିଡ଼ିଓରେ ଡିସ୍କସନ୍ କରାଯାଇଛି। ଏହି ଦିନ ମିଳିବାକୁ ଯାଉଛି ସୁଭଦ୍ରାର ତୃତୀୟ କିସ୍ତିର ପ୍ରଥମ 1 ଟଙ୍କା ଏବଂ ସୁଭଦ୍ରା ଯୋଜନା ସମ୍ବନ୍ଧୀୟ ବହୁତ ସାରା ନୂଆ ଅପଡେଟ୍ ଆଜି ଆସିଛି। ତ ସମସ୍ତ ଅପଡେଟ୍ ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯେମିତି ଆପଣମାନେ ଜାଣିଛନ୍ତି, ସୁଭଦ୍ରାର ତୃତୀୟ ପର୍ଯ୍ୟାୟର ଲିଷ୍ଟ ଆସିଯାଇଛି ଏବଂ ସୁଭଦ୍ରାର ତୃତୀୟ କିସ୍ତି ନଭେମ୍ବର 24ରେ ମିଳିବାକୁ ଯାଉଛି। କିନ୍ତୁ ସବୁଥର ପରିକା ଏଥର ମଧ୍ୟ ସରକାର ତା ପୂର୍ବରୁ 1 ଟଙ୍କା ଭେରିଫିକେସନ୍ ନିମନ୍ତେ ପଠାଇବେ। ଏହି କିସ୍ତିରେ ମୋଟ 25 ଲକ୍ଷ ହିତାଧିକାରୀଙ୍କୁ ଯୋଡ଼ାଯାଇଛି। ଏଥିସହ ଏହି କିସ୍ତିରେ ଅନ୍ତର୍ଭୁକ୍ତ ହୋଇନଥିବା ହିତାଧିକାରୀଙ୍କୁ ଡିସେମ୍ବର ଶେଷ ସୁଦ୍ଧା ଟଙ୍କା ମିଳିବାକୁ ଯାଉଛି। ତେବେ ନଭେମ୍ବର 24ରେ ଆପଣ ପାଇବେ କି ନାହିଁ, ଏହି ଲିଷ୍ଟରୁ ହିଁ ଜଣାପଡ଼ିବ। ଏହି ଲିଷ୍ଟକୁ ସମସ୍ତେ ନିଜ ଫୋନ୍ ମାଧ୍ୟମରେ ଦେଖିପାରିବେ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଏହି ଲିଷ୍ଟକୁ କେମିତି ଫୋନ୍ ମାଧ୍ୟମରେ ଦେଖାଯିବ, ତେବେ ଏହି ଭିଡ଼ିଓରେ ଆମେ ତାହାକୁ ଡିସ୍କସନ୍ କରିବା। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କହି ରଖିବି, ଯଦି ଆପଣ 13 ତାରିଖରୁ 24 ତାରିଖ ମଧ୍ୟରେ ଆବେଦନ କରିଥିଲେ, ତେବେ ନିଶ୍ଚିନ୍ତ ହେଇଯାଆନ୍ତୁ କି ଆପଣଙ୍କର ଏଇ କିସ୍ତିରେ ଟଙ୍କା ମିଳିବ। ଆଉ ଯଦି ଆପଣ 20 ତାରିଖ ପରେ ଆବେଦନ କରିଛନ୍ତି, ତେବେ ଏହି କିସ୍ତିରେ ଟଙ୍କା ପାଇବାର ସମ୍ଭାବନା ବହୁତ କମ୍ ଅଛି। ଯଦି ଆପଣଙ୍କର ଏପର୍ଯ୍ୟନ୍ତ ଡିବିଟି ଷ୍ଟାଟସ୍ ଅପଡେଟ୍, ଆଧାର ରିଲେଟେଡ୍ କୌଣସି ବି ସମସ୍ୟା ଅଛି, ତେବେ ତାହା ଜଲ୍ଦି କ୍ଲିଅର୍ କରିଦିଅନ୍ତୁ। ଡିବିଟି କିପରି ଚେକ୍ କରିବେ, ଡିବିଟିର ଷ୍ଟାଟସ୍ କେମିତି ଜାଣିବେ, ସେସବୁ ଆମେ ପୂର୍ବରୁ ଡିସ୍କସନ୍ କରିଛୁ। ତ ଆପଣ ଚାହିଁଲେ ସେ ଭିଡ଼ିଓ ଯାଇ ଦେଖିପାରିବେ। ତ ଏଇ ଭିଡ଼ିଓରେ ବାସ୍ ଏତିକି। ଦେଖାହେବ ପୁଣି ଏକ ନୂଆ ଭିଡ଼ିଓରେ।